ଓମ୍ ଶାନ୍ତି। 15 ଡିସେମ୍ବର 2024ର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 28 ଫେବୃଆରୀ 2003। ମୁରଲୀର ସାରାଂଶ। ସେବା କରିବା ସହିତ ଏବେ ସମ୍ପନ୍ନ ହେବାର ଯୋଜନା କର ଏବଂ କର୍ମାତୀତ ହେବାର ନିରନ୍ତର ପ୍ରୟାସ ଜାରି ରଖ। ସେବା କରିବା ସହିତ ଏବେ ସମ୍ପନ୍ନ ହେବାର ଯୋଜନା କର ଏବଂ କର୍ମାତୀତ ହେବାର ନିରନ୍ତର ପ୍ରୟାସ ଜାରି ରଖ। ଆଜି ଶିବ ପିତା ନିଜର ଶାଳଗ୍ରାମ ପିଲାମାନଙ୍କ ସହିତ ନିଜର ଏବଂ ପିଲାମାନଙ୍କର ଅବତରଣର ଜୟନ୍ତୀ ପାଳନ କରିବା ପାଇଁ ଆସିଛନ୍ତି। ଏହି ଅବତରଣର ଜୟନ୍ତୀ କେତେ ବିଚିତ୍ର ଅଟେ, ଯାହାକି ବାବା ପିଲାମାନଙ୍କୁ ଏବଂ ପିଲାମାନେ ବାବାଙ୍କୁ ପଦମ୍ ପଦମ୍ ଗୁଣା ଅଭିନନ୍ଦନ ଦେଉଛନ୍ତି। ଚାରିଆଡ଼ର ପିଲାମାନେ ଖୁସିରେ ନାଚିବାରେ ଲାଗିଛନ୍ତି। କହୁଛନ୍ତି, "ବାଃ ବାବା ବାଃ, ବାଃ, ଆମେ ଶାଳଗ୍ରାମ ଆତ୍ମାମାନେ ବାଃ।" ଏହିଭଳି ବାଃ ବାହାର ଗୀତ ଗାଉଛନ୍ତି। ତୁମମାନଙ୍କର ଏହି ଜନ୍ମଦିନର ସ୍ମାରକୀକୁ ଦ୍ୱାପର ଯୁଗଠାରୁ ଆଜି ପର୍ଯ୍ୟନ୍ତ ଭକ୍ତମାନେ ମଧ୍ୟ ପାଳନ କରି ଚାଲିଛନ୍ତି। ତେବେ ଭକ୍ତମାନେ ମଧ୍ୟ ଭାବନା ରଖିବାରେ କିଛି କମ୍ ନୁହନ୍ତି, କିନ୍ତୁ ସେମାନେ ଭକ୍ତ ଅଟନ୍ତି, ସନ୍ତାନ ନୁହନ୍ତି। ସେମାନେ ତ ପ୍ରତିବର୍ଷ ସ୍ମାରକୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ତୁମେମାନେ ସାରା କଳ୍ପରେ ଥରେ ମାତ୍ର ଏହି ଅବତରଣର ମହତ୍ତ୍ୱକୁ ଜାଣି ପାଳନ କରୁଛ। ସେମାନେ ପ୍ରତିବର୍ଷ ବ୍ରତ ରଖିଥାନ୍ତି ଏବଂ ବ୍ରତ ପାଳନ କରିବା ସହିତ କିଛି ନା କିଛି ବ୍ରତ ଅର୍ଥାତ୍ ପ୍ରତିଜ୍ଞା ମଧ୍ୟ କରିଥାନ୍ତି। ତୁମେମାନେ ତ ଥରେ ମାତ୍ର ବ୍ରତ ଧାରଣ କରିନେଉଛ, ଯାହାକି ସେମାନେ ତୁମମାନଙ୍କୁ ହିଁ କପି କରିଛନ୍ତି। କିନ୍ତୁ ତୁମମାନଙ୍କର ମହତ୍ତ୍ୱ ଏବଂ ସେମାନଙ୍କର ସ୍ମାରକୀ ପାଳନ କରିବାର ମହତ୍ତ୍ୱରେ ଅନ୍ତର ରହିଛି। ସେମାନେ ମଧ୍ୟ ପବିତ୍ରତାର ବ୍ରତ ପାଳନ କରିଥାନ୍ତି, କିନ୍ତୁ ପ୍ରତିବର୍ଷ କେବଳ ଗୋଟିଏ ଦିନ ପାଇଁ ହିଁ ବ୍ରତ ରଖିଥାନ୍ତି। ତୁମେମାନେ ମଧ୍ୟ ଜନ୍ମ ହେବା ମାତ୍ରକେ ଗୋଟିଏ ଥର ହିଁ ପବିତ୍ରତାର ବ୍ରତକୁ ଧାରଣ କରିଛ ନା? କ'ଣ ବ୍ରତ ଧାରଣ କରିନେଇଛ ନା ଏବେ ଧାରଣ କରିବ? କରିନେଇଛ। ଥରେ ମାତ୍ର ଧାରଣ କରୁଛ, କିନ୍ତୁ ସେମାନେ ପ୍ରତିବର୍ଷ ପାଳନ କରୁଛନ୍ତି। କ'ଣ ସମସ୍ତେ ବ୍ରତ ଧାରଣ କରିଛ ତ? କେବଳ ବ୍ରହ୍ମଚର୍ଯ୍ୟ ବ୍ରତ ନୁହେଁ, କିନ୍ତୁ ସମ୍ପୂର୍ଣ୍ଣ ପବିତ୍ରତାର ବ୍ରତ ଧାରଣ କରିଛ? କ'ଣ ପାଣ୍ଡବମାନେ ସମ୍ପୂର୍ଣ୍ଣ ପବିତ୍ରତାର ବ୍ରତ ଧାରଣ କରିଛ ତ, ନା କେବଳ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିନେଲେ ଚଳିବ? ତେବେ ବ୍ରହ୍ମଚର୍ଯ୍ୟ ତ ମୂଳ ଦୁଆ ଅଟେ, କିନ୍ତୁ କେବଳ ବ୍ରହ୍ମଚର୍ଯ୍ୟ ନୁହେଁ, ତା ସହିତ ଆଉ ଚାରୋଟି ବ୍ରତ ରହିଛି। କ'ଣ ଚାରୋଟି ଯାକର ବ୍ରତ ରଖିଛ ନା କେବଳ ଗୋଟିଏର ବ୍ରତ ରଖିଛ? ଚେକ୍ କର। କ୍ରୋଧ କରିବା ପାଇଁ କ'ଣ ଅନୁମତି ମିଳିଛି ନା ଆଦୌ ଅନୁମତି ନାହିଁ? କିଛି କିଛି କ୍ରୋଧ କରିବାକୁ ପଡ଼ୁଛି କି ନା ପଡ଼ୁନାହିଁ? ପାଣ୍ଡବମାନେ କୁହ, କରିବାକୁ ପଡ଼ୁନାହିଁ? କରିବାକୁ ତ ପଡ଼ୁଛି ନା? ଆଚ୍ଛା, ଠିକ୍ ଅଛି। ବାପ ଦାଦା ଦେଖୁଛନ୍ତି ଯେ କ୍ରୋଧ ଏବଂ ତାର ସବୁ ସାଥୀମାନେ ଯେଉଁମାନେ ଅଛନ୍ତି, ତେବେ ମହାଭୂତକୁ ତ ତ୍ୟାଗ କରିଦେଇଛ, କିନ୍ତୁ ଯେପରି ମାତାମାନଙ୍କୁ ବା ଗୃହସ୍ଥରେ ରହୁଥିବା ଆତ୍ମାମାନଙ୍କୁ ବଡ଼ ବଡ଼ ପିଲାଙ୍କ ପ୍ରତି ସେତେ ଅଧିକ ସ୍ନେହ ନଥାଏ ବା ମୋହ ନଥାଏ, କିନ୍ତୁ ନାତି ନାତୁଣୀ ପ୍ରତି ବହୁତ ମୋହ ରହିଥାଏ। ଛୋଟ ଛୋଟ ପିଲାମାନେ ବହୁତ ପ୍ରିୟ ଲାଗିଥାନ୍ତି। ସେହିପରି ବାପଦାଦା ଦେଖିଛନ୍ତି ଯେ ବ୍ରାହ୍ମଣ ପିଲାମାନଙ୍କୁ ମଧ୍ୟ ଏହି ବିକାର ଗୁଡ଼ିକର ଯେଉଁ ସବୁ ପିଲା ଛୁଆ ଅଛନ୍ତି, ଛୋଟ ଛୋଟ ଅଂଶ ମାତ୍ରାରେ, ବଂଶ ମାତ୍ରାରେ ଅଛନ୍ତି, ସେମାନଙ୍କ ପ୍ରତି ଏବେ ମଧ୍ୟ କିଛି କିଛି ସ୍ନେହ ରହିଛି। କ'ଣ ସ୍ନେହ ଅଛି ନା? କେବେ କେବେ ତ ସ୍ନେହ ଆସିଯାଉଛି ନା? ମାତାମାନେ କ'ଣ କହୁଛ? ଡବଲ ବିଦେଶୀମାନେ କ'ଣ କହୁଛ? କ୍ରୋଧ ଆସୁନାହିଁ? କେତେକ ପିଲା ତ ବଡ଼ରୁ ବଡ଼ କଥା କହିଥାନ୍ତି। ଶୁଣାଇବୁ କ'ଣ କୁହନ୍ତି? ଯଦି ଶୁଣାଇବୁ, ତେବେ ଆଜି ହିଁ ତାକୁ ଛାଡ଼ିବାକୁ ପଡ଼ିବ। ପ୍ରସ୍ତୁତ ଅଛ ତ? ଛାଡ଼ିବା ପାଇଁ ହେବ ନା କେବଳ ଫାଇଲରେ କାଗଜ ଜମା କରି ଚାଲିଥିବ, ଯେପରି ପ୍ରତିବର୍ଷ କରୁଛ? ବାବାଙ୍କ ନିକଟରେ ପ୍ରତିଜ୍ଞାର ଫାଇଲ ବହୁତ ବଡ଼ ବଡ଼ ହୋଇଗଲାଣି। ତେଣୁ ଏମିତି ନୁହେଁ ତ ଆଉ ଗୋଟିଏ ପ୍ରତିଜ୍ଞାର କାଗଜ ସେହି ଫାଇଲରେ ଯୋଡ଼ିଦେବ? ତେଣୁ ଏହାକୁ ଫାଇନାଲ କରିବ ନା ଫାଇଲରେ ରଖିଦେବ? କ'ଣ କରିବ? ଟିଚରମାନେ କୁହ, କ'ଣ କରିବ? ଫାଇନାଲ କରିବ? ହାତ ଉଠାଅ। ଏମିତି ମିଥ୍ୟା ପ୍ରତିଶ୍ରୁତି ଦେବାର ନାହିଁ, ନଚେତ୍ ବାପଦାଦାଙ୍କୁ ମଧ୍ୟ କିଛି କରିବାକୁ ପଡ଼ିବ। ଠିକ୍ ଅଛି ନା? କ'ଣ କହୁଛ ଡବଲ ବିଦେଶୀମାନେ, ଫାଇନାଲ କରିବ ତ? ଯେଉଁମାନେ ଭାବୁଛନ୍ତି ଆମେ ଫାଇନାଲ କରିବୁ, ସେମାନେ ହାତ ଉଠାଅ। ଟିଭି କ୍ୟାମେରାରେ ଏମାନଙ୍କର ଫଟୋ ଉଠାଅ। ତ୍ରେତା ଯୋଗୀଙ୍କ ଭଳି ଛୋଟ ହାତ ଉଠାଅ ନାହିଁ, ବଡ଼ ହାତ ଉଠାଅ। ଆଚ୍ଛା, ଠିକ୍ ଅଛି। ଏବେ ଶୁଣ, ବାବା ଏବଂ ପିଲାମାନଙ୍କ ଭିତରେ କ'ଣ କଥାବାର୍ତ୍ତା ହେଉଛି, ଯାହାକୁ ଶୁଣି ବାବାଙ୍କୁ ମଧ୍ୟ ହସ ଲାଗୁଛି। ଯଦି ବାବା କହିବେ, କ୍ରୋଧ କାହିଁକି କରିଲ? ତେବେ କହିବେ, ମୁଁ କ୍ରୋଧ କରିନାହିଁ, କିନ୍ତୁ ମୋତେ କ୍ରୋଧ କରାଇ ଦିଆଯାଇଛି। ଏଥିରେ ବାବା କ'ଣ କହିବେ? ପୁଣି କ'ଣ କୁହନ୍ତି? ଯଦି ମୋ ବଦଳରେ ଆପଣ ବି ଥାନ୍ତେ, ତେବେ ଆପଣଙ୍କୁ ମଧ୍ୟ କ୍ରୋଧ ଆସିଥାନ୍ତା। ଏହିଭଳି ମିଠା ମିଠା ବାର୍ତ୍ତାଳାପ କରିଥାନ୍ତି ନା? ପୁଣି କୁହନ୍ତି, ଆପଣ ନିରାକାରରୁ ସାକାର ଶରୀର ନେଇ ଦେଖନ୍ତୁ ତ। ଏବେ କୁହ, ଏହିଭଳି ମିଠା ପିଲାମାନଙ୍କୁ ବାବା କ'ଣ ବା କହିବେ? ବାବାଙ୍କୁ ପୁଣି ବି ଦୟାଳୁ ହେବାକୁ ହିଁ ପଡ଼ୁଛି। କୁହନ୍ତି, ଆଚ୍ଛା, ଏବେ ତ କ୍ଷମା କରିଛି, କିନ୍ତୁ ଆଗକୁ ଆଉ କ୍ରୋଧ କରିବ ନାହିଁ। ତେବେ ପିଲାମାନେ ବହୁତ ଭଲ ଭଲ ଉତ୍ତର ଦେଉଛନ୍ତି। ତେଣୁ ପବିତ୍ରତା ତୁମ ବ୍ରାହ୍ମଣମାନଙ୍କର ସବୁଠାରୁ ବଡ଼ରୁ ବଡ଼ ଶୃଙ୍ଗାର ଅଟେ। ସେଥିପାଇଁ ତୁମମାନଙ୍କର ଜଡ଼ ଚିତ୍ରର କେତେ ଶୃଙ୍ଗାର କରୁଛନ୍ତି। ଏହି ପବିତ୍ରତାର ସ୍ମାରକୀ ରୂପରେ ହିଁ ତୁମମାନଙ୍କର ଶୃଙ୍ଗାର ହେଉଛି। ପବିତ୍ରତା ମଧ୍ୟ ସମ୍ପୂର୍ଣ୍ଣ ହେବା ଦରକାର, କାମଚଳା ନୁହେଁ। ତେବେ ସମ୍ପୂର୍ଣ୍ଣ ପବିତ୍ରତା ବ୍ରାହ୍ମଣ ଜୀବନର ସବୁଠାରୁ ବଡ଼ରୁ ବଡ଼ ସମ୍ପତ୍ତି ମଧ୍ୟ ଅଟେ, ରାଜକୀୟତା ମଧ୍ୟ ଅଟେ ଏବଂ ବ୍ୟକ୍ତିତ୍ୱ ମଧ୍ୟ ଅଟେ। ସେଥିପାଇଁ ଭକ୍ତମାନେ ମଧ୍ୟ ଗୋଟିଏ ଦିନ ପାଇଁ ପବିତ୍ରତାର ବ୍ରତ ରଖିଥାନ୍ତି। ଏହାକୁ ସେମାନେ ତୁମମାନଙ୍କଠାରୁ କପି କରିଛନ୍ତି। ଆଉ ଗୋଟିଏ ବ୍ରତ ରଖିଥାନ୍ତି ଖାଇବା ପିଇବାର, ତାହା ମଧ୍ୟ ଆବଶ୍ୟକ ଅଟେ। କାହିଁକି ଜାଣିଛ? ତୁମେ ବ୍ରାହ୍ମଣମାନେ ମଧ୍ୟ ଖାଇବା ପିଇବାର ପକ୍କା ବ୍ରତ କରୁଛ ନା? ଯେତେବେଳେ ମଧୁବନ ଆସିବା ପାଇଁ ସମସ୍ତଙ୍କଠାରୁ ଫର୍ମ ପୂରଣ କରାଉଛ, ସେତେବେଳେ ମଧ୍ୟ ଫର୍ମରେ ଲେଖାଉଛ, ଖାଇବା ପିଇବା ଶୁଦ୍ଧ ଅଛ ତ? ଏହିଭଳି ପୂରଣ କରାଉଛ ନା? ତେବେ ସମସ୍ତଙ୍କର ଖାଇବା ପିଇବାର ବ୍ରତ ପକ୍କା ଅଛି ତ, ନା କେବେ କେବେ କଞ୍ଚା ହୋଇଯାଉଛି? ଡବଲ ବିଦେଶୀମାନଙ୍କର ଧାରଣା ତ ଡବଲ ପକ୍କା ହୋଇଥିବ ନା? କ'ଣ ଡବଲ ପକ୍କା ଅଛି, ନା ଟିକିଏ ଥକିଗଲେ ଭାବୁଛ ଆଜି ଟିକିଏ ଖାଇଦେବି ବା ଧାରଣାକୁ ଟିକିଏ ଢିଲା କରିଦେବି? ନା, ତୁମେମାନେ ଖାଇବା ପିଇବାରେ ମଧ୍ୟ ପକ୍କା ଅଟ। ସେଥିପାଇଁ ଭକ୍ତମାନେ ମଧ୍ୟ ଖାଇବା ପିଇବାର ବ୍ରତ ରଖୁଛନ୍ତି। ତୃତୀୟ ବ୍ରତ ରଖିଥାନ୍ତି ଜାଗରଣର, ରାତ୍ରି ଉଜାଗର ରହିଥାନ୍ତି ନା? ତେବେ ତୁମେ ବ୍ରାହ୍ମଣମାନେ ମଧ୍ୟ ଅଜ୍ଞାନ ନିଦ୍ରାରୁ ଜାଗ୍ରତ ହେବାର ବ୍ରତ ଧାରଣ କରୁଛ। ମଝିରେ ମଝିରେ ଅଜ୍ଞାନ ରୂପୀ ନିଦ ଆସିଯାଉନାହିଁ ତ? ଭକ୍ତମାନେ ତ ତୁମକୁ କପି କରୁଛନ୍ତି। ତେବେ ତୁମେମାନେ ପକ୍କା ହୋଇଥିବାରୁ ତ ଭକ୍ତମାନେ ତୁମକୁ କପି କରୁଛନ୍ତି। ତେଣୁ କେବେ ବି ତୁମ ଭିତରେ ଅଜ୍ଞାନର, ଅର୍ଥାତ୍ ଦୁର୍ବଳତାର, ଅବହେଳାପଣିଆର, ଆଳସ୍ୟର ନିଦ ଆସିବା ଉଚିତ ନୁହେଁ ନା? କିଛି କିଛି ଢୁଳେଇ ପଡ଼ିଲେ ମଧ୍ୟ କିଛି ଆପତ୍ତି ନାହିଁ? କ'ଣ ଢୁଳେଇ ପଡ଼ୁଛ କି? ଏହିଭଳି ଅମୃତ ବେଳାରେ ମଧ୍ୟ କେହି କେହି ଢୁଳାଇ ପଡ଼ନ୍ତି। କିନ୍ତୁ ଟିକିଏ ଚିନ୍ତା କର ଯେ ମୋର ସ୍ମାରକୀରେ ଭକ୍ତମାନେ କ'ଣ କ'ଣ ସବୁ କପି କରୁଛନ୍ତି। ସେମାନେ ଏତେ ପକ୍କା ରହିଥାନ୍ତି ଯେ କୌଣସି ପରିସ୍ଥିତିରେ ବ୍ରତକୁ ଖଣ୍ଡନ କରନ୍ତି ନାହିଁ। ଆଜି ଦିନରେ ଭକ୍ତମାନେ ଖାଇବା ପିଇବାର ମଧ୍ୟ ବ୍ରତ ରଖିବେ। ତେଣୁ ତୁମେମାନେ ଆଜି କ'ଣ କରିବ? ପିକନିକ୍ କରିବ? ସେମାନେ ବ୍ରତ ପାଳନ କରିବେ, ତୁମେମାନେ ପିକନିକ୍ କରିବ, କେକ୍ କାଟିବ ନା? ପିକନିକ୍ ମଧ୍ୟ କରିବ, କେକ୍ ମଧ୍ୟ କାଟିବ। କାହିଁକି ନା ତୁମେମାନେ ଜନ୍ମ ହେବା ମାତ୍ରକେ ବ୍ରତ ଧାରଣ କରିନେଇଛ, ସେଥିପାଇଁ ଆଜି ଦିନରେ ପିକନିକ୍ କରିବ। ତାହେଲେ ବାପଦାଦା ଏବେ ପିଲାମାନଙ୍କ ଠାରୁ କ'ଣ ଆଶା କରୁଛନ୍ତି? ତୁମେ ତ ଜାଣିଛ ନା, ସଂକଳ୍ପ ମଧ୍ୟ ବହୁତ ଭଲ ଭଲ କରୁଛ। ଏତେ ଭଲ ଭଲ ସଂକଳ୍ପ କରୁଛ, ଯାହାକି ଶୁଣିବା ମାତ୍ରକେ ମନ ଖୁସି ହୋଇଯାଉଛି। ତେବେ ସଂକଳ୍ପ ତ କରୁଛ, କିନ୍ତୁ ପରେ ପୁଣି କ'ଣ ହେଉଛି? ସଂକଳ୍ପ ଦୁର୍ବଳ କାହିଁକି ହୋଇଯାଉଛି? ଯେବେ କି ତୁମେ ଚାହୁଁନାହଁ,। କାହିଁକି ନା ବାବାଙ୍କ ସହିତ ବହୁତ ସ୍ନେହ ଅଛି ନା। ବାବା ମଧ୍ୟ ଜାଣିଛନ୍ତି ଯେ ସବୁ ପିଲାଙ୍କର ବାବାଙ୍କ ପ୍ରତି ଆନ୍ତରିକ ସ୍ନେହ ରହିଛି ଏବଂ ଏଥିରେ ସମସ୍ତେ ହାତ ଉଠାଇଥାନ୍ତି ଯେ ମୋର 100% ତ ନିଶ୍ଚିତ ଅଛି, ବରଂ ତାଠାରୁ ଅଧିକ ମଧ୍ୟ ଅଛି। ଏବଂ ବାବା ମଧ୍ୟ ସ୍ୱୀକାର କରୁଛନ୍ତି ଯେ ସ୍ନେହ ରଖିବାରେ ସମସ୍ତେ ପାସ୍ ଅଟନ୍ତି। କିନ୍ତୁ ପୁଣି କ'ଣ ହେଉଛି? ଏଥିରେ କିନ୍ତୁ କାହିଁକି ଆସୁଛି? କ'ଣ ପାଣ୍ଡବମାନେ, ମଝିରେ ମଝିରେ କିନ୍ତୁ ଆସିଯାଉଛି ନା? ଏଥିରେ କେହି ବି ନା କହୁନାହାନ୍ତି, ତେଣୁ ହଁ କହୁଛନ୍ତି। ବାପଦାଦା ଅଧିକାଂଶ ପିଲାମାନଙ୍କ ଭିତରେ ଗୋଟିଏ କଥା ଦେଖୁଛନ୍ତି ଯେ ପ୍ରତିଜ୍ଞା ଦୁର୍ବଳ ହେବାର ଗୋଟିଏ ହିଁ କାରଣ ରହିଛି, ତାହା ମଧ୍ୟ ଗୋଟିଏ ହିଁ ଶବ୍ଦ ଅଟେ। ଏବେ ଚିନ୍ତା କର, ସେହି ଗୋଟିଏ ଶବ୍ଦ କ'ଣ? ଟିଚରମାନେ କୁହ, ସେହି ଗୋଟିଏ ଶବ୍ଦ କ'ଣ? ପାଣ୍ଡବମାନେ କୁହ, ସେହି ଗୋଟିଏ ଶବ୍ଦ କ'ଣ? ମନ ଭିତରେ ତ ଆସି ସାରିବଣି ନା? ସେହି ଗୋଟିଏ ଶବ୍ଦ ହେଲା ମୁଁ। ଅଭିମାନ ରୂପରେ ମଧ୍ୟ ମୁଁ ଶବ୍ଦ ଆସୁଛି ଏବଂ ଦୁର୍ବଳ କରିବାରେ ମଧ୍ୟ ମୁଁ ଶବ୍ଦ ଆସୁଛି। ମୁଁ ଯାହା କହୁଛି, ମୁଁ ଯାହା କରିଛି, ମୁଁ ଯାହା ବୁଝିଛି, ତାହା ହିଁ ଠିକ୍ ଏବଂ ତାହା ହିଁ ହେବା ଦରକାର। ଏହା ହେଲା ଅଭିମାନଯୁକ୍ତ ମୁଁ। ଏହିଭଳି ମୁଁ ପଣିଆ ଯଦି କାମ ନ କରିଲା, ତେବେ ନୈରାଶ୍ୟ ଭାବର ମୁଁ ପଣିଆ ଆସିଯାଏ। ମୁଁ ଏହା କରିପାରିବି ନାହିଁ, ଚାଲିପାରିବି ନାହିଁ, ବହୁତ କଷ୍ଟକର। ତେଣୁ ଏହି ଗୋଟିଏ ଦେହ ଅଭିମାନଯୁକ୍ତ ମୁଁ ଯଦି ପରିବର୍ତ୍ତନ ହୋଇଯିବ, ତେବେ ସେହି ମୁଁ ଶବ୍ଦ ସ୍ୱମାନର ମଧ୍ୟ ସ୍ମରଣ କରାଇଥାଏ ଏବଂ ସେହି ମୁଁ ଶବ୍ଦ ଦେହ ଅଭିମାନକୁ ନେଇ ଆସିଥାଏ। ମୁଁ ଶବ୍ଦ ନିରାଶ ମଧ୍ୟ କରିଥାଏ ଏବଂ ମନ ଖୁସି ମଧ୍ୟ କରିଥାଏ। ତେବେ ଦେହ ଅଭିମାନର ଲକ୍ଷଣ କ'ଣ, ତାହା ତ ଜାଣିଛ। କେବେ ବି କାହା ଭିତରେ ବି ଦେହ ଅଭିମାନ ଅଂଶ ମାତ୍ରାରେ ମଧ୍ୟ ରହିଛି, ତେବେ ତାର ଲକ୍ଷଣ କ'ଣ ଦେଖାଯିବ? ସେ ନିଜର ଅପମାନ ସହନ କରିପାରିବ ନାହିଁ। ଅଭିମାନ କେବେ ବି ଅପମାନ ସହନ କରିବାକୁ ଦେବ ନାହିଁ। ଯଦି ଟିକିଏ ବି କେହି କହିବେ ଯେ ଏହା ଠିକ୍ ନୁହେଁ, ତୁମେ ଟିକିଏ ନିର୍ମାଣ ହୋଇଯାଅ, ତେବେ ତାଙ୍କୁ ଅପମାନ ଲାଗିବ। ଏହା ହେଉଛି ଅଭିମାନର ଚିହ୍ନ। ବାପ ଦାଦା ଆଜି ବତନରେ ବସି ମୁରୁକି ହସୁଥିଲେ। ଦେଖୁଥିଲେ ପିଲାମାନେ ଶିବରାତ୍ରିରେ ଏଣେ ତେଣେ ଭାଷଣ କରିବାକୁ ଯାଉଛନ୍ତି ନା। ଏବେ ତ ବହୁତ ଭାଷଣ କରୁଛନ୍ତି। ସେଥିପାଇଁ ବାପ ଦାଦାଙ୍କୁ ପିଲାମାନଙ୍କର ଭାଷଣର ଗୋଟିଏ ପଏଣ୍ଟ ମନେ ପଡ଼ିଗଲା। ତାହା ହେଲା, ଶିବରାତ୍ରିରେ କେହି କେହି ବୋଦା ବଳି ଦେଇଥାନ୍ତି। କାରଣ ବୋଦା ବହୁତ ମେଁ ମେଁ କରିଥାଏ ନା। ତେଣୁ ଏହିଭଳି ଶିବରାତ୍ରି ଅବସରରେ ତୁମେମାନେ ମଧ୍ୟ ନିଜର ମେଁ ମେଁ ଅର୍ଥାତ୍ ମୁଁ ପଣିଆକୁ ବଳି ଚଢ଼ାଇ ଦିଅ। ତେଣୁ ବାବା ଏହା ସବୁ ଶୁଣି ମୁରୁକି ହସୁଥିଲେ। ତେଣୁ ତୁମେମାନେ ମଧ୍ୟ ଏହି ଦେହ ଅଭିମାନର ମୁଁକୁ ବଳି ଚଢ଼ାଇ ଦିଅ। କ'ଣ ଏହାକୁ ସମର୍ପଣ କରିପାରିବ? କରିପାରିବ? ପାଣ୍ଡବମାନେ କରିପାରିବ? ଡବଲ ବିଦେଶୀ କରିପାରିବ? ସମ୍ପୂର୍ଣ୍ଣ ସମର୍ପଣ ନା ସାଧାରଣ ସମର୍ପଣ? ସମ୍ପୂର୍ଣ୍ଣ ସମର୍ପଣ। ଆଜି ବାପଦାଦା ପତାକା ଉତ୍ତୋଳନ କରିବା ସମୟରେ ଏମିତି ସେମିତି ପ୍ରତିଜ୍ଞା କରାଇବେ ନାହିଁ। ଆଜି ପ୍ରତିଜ୍ଞା କରୁଥିବ, କାଲିକୁ ସେହି ପ୍ରତିଜ୍ଞାର କାଗଜକୁ ଫାଇଲରେ ଜମା କରିବାକୁ ପଡ଼ୁଥିବ। ଏଭଳି ପ୍ରତିଜ୍ଞା କରାଇବେ ନାହିଁ। କ'ଣ ଭାବୁଛ ଦାଦିମାନେ, ଆଜି ବି ଏହିଭଳି ପ୍ରତିଜ୍ଞା କରାଇବା? ଫାଇନାଲ କରିବ ନା ଫାଇଲରେ ଜମା କରିବ? କୁହ, ଫାଇନାଲ କରାନ୍ତୁ। ସାହସ ଅଛି ତ? ଅଛି ସାହସ? ଶୁଣିବାରେ ସମସ୍ତେ ମଗନ ହୋଇଯାଇଛନ୍ତି, ତେଣୁ ହାତ ଉଠାଉନାହାନ୍ତି। ଭାବୁଛନ୍ତି କାଲିକୁ କିଛି ହୋଇଯିବ ନାହିଁ ତ? ନୁହେଁ ନା? କାଲିକୁ ତ ମାୟା ମଧ୍ୟ ଚକ୍ର ଲଗାଇବା ପାଇଁ ଆସିବ। ମାୟାର ମଧ୍ୟ ତୁମମାନଙ୍କ ପ୍ରତି ବହୁତ ସ୍ନେହ ଅଛି ନା। କାହିଁକି ନା ଆଜିକାଲି ତ ସମସ୍ତେ ବହୁତ ଧୁମଧାମରେ ସେବାର ଯୋଜନା ସବୁ କରୁଛନ୍ତି। ଯଦି ଜୋର ସୋରରେ ସେବା କରିବାକୁ ଚାହୁଁଛ, ତେବେ ଖୁବ୍ ଜୋରରେ କର। ଅର୍ଥାତ୍ ସମ୍ପୂର୍ଣ୍ଣ ସମାପ୍ତିର ସମୟକୁ ନିକଟକୁ ତ ଆଣିବାକୁ ହେବ ନା। କିନ୍ତୁ ଏଭଳି ଭାବ ନାହିଁ ଯେ ଆମେ ତ ଭାଷଣ ଦେଇ ଆସିଲୁ। କିନ୍ତୁ ତାହା ନୁହେଁ। ଭାଷଣ କରିବା ଅର୍ଥ ସମାପ୍ତିର ସମୟକୁ ନିକଟକୁ ଆଣିବା। ସେବା ମଧ୍ୟ ଭଲ କରୁଛ, ତେଣୁ ବାପଦାଦା ଖୁସି ମଧ୍ୟ ଅଛନ୍ତି। କିନ୍ତୁ ବାପଦାଦା ଦେଖୁଛନ୍ତି ଯେ ସମୟ ଧୀରେ ଧୀରେ ପାଖେଇ ଆସୁଛି ଏବଂ ତୁମେମାନେ ହିଁ ସମୟକୁ ନିକଟକୁ ଆଣୁଛ। ଏମିତି ବିନା କାରଣରେ ଲକ୍ଷେ 1.5 ଲକ୍ଷ ଆତ୍ମାକୁ ଏକାଠି କରାଯାଇନଥିଲା। ଏହାଦ୍ୱାରା ସମୟକୁ ନିକଟକୁ ଆଣିଛ। ଏବେ ଗୁଜରାଟରେ କରିଲ, ଆଗକୁ ବମ୍ବେରେ ମଧ୍ୟ କରିବ। ଅନ୍ୟମାନେ ମଧ୍ୟ କରୁଛନ୍ତି। ଠିକ୍ ଅଛି, ଲକ୍ଷେ ନହେଲେ 50,000 ମଧ୍ୟ ଏକାଠି ହୁଅନ୍ତୁ, କିନ୍ତୁ ସନ୍ଦେଶ ତ ଦେଉଛ। ହେଲେ ସନ୍ଦେଶ ଦେବା ସହିତ ନିଜର ସମ୍ପନ୍ନତାର ମଧ୍ୟ ପ୍ରସ୍ତୁତି କରୁଛ ତ? କ'ଣ ପ୍ରସ୍ତୁତି କରୁଛ ତ? ଯଦି ବିନାଶକୁ ଆବାହନ କରୁଛ, ତେବେ ସେଥିପାଇଁ ନିଜର ମଧ୍ୟ ପ୍ରସ୍ତୁତି ରହିବା ଦରକାର। ଦାଦିମାନେ ପଚାରିଥିଲେ ଯେ ଏବେ ଏଭଳି କ'ଣ ସେବା କରିବୁ, ଯାହାଦ୍ୱାରା ଶୀଘ୍ର ଶୀଘ୍ର ପ୍ରତ୍ୟକ୍ଷତା ହୋଇଯିବ? ତେଣୁ ବାପ ଦାଦା କହୁଛନ୍ତି, ପ୍ରତ୍ୟକ୍ଷତା ତ ଗୋଟିଏ ସେକେଣ୍ଡର କଥା, କିନ୍ତୁ ପ୍ରତ୍ୟକ୍ଷତା ହେବା ପୂର୍ବରୁ ବାପ ଦାଦା ପଚାରୁଛନ୍ତି, ସ୍ଥାପନା କରିବା ବାଲା ପ୍ରସ୍ତୁତ ଅଛନ୍ତି ତ? ଏବେ ପରଦା ଖୋଲିବା ତ? ନା କିଏ କାନର ଶୃଙ୍ଗାର କରୁଥିବ, ଆଉ କେହି ମଥାକୁ ସଜାଉଥିବ? କ'ଣ ପ୍ରସ୍ତୁତ ଅଛ ତ? କିନ୍ତୁ କେବେ ହୋଇଯିବୁ? କିନ୍ତୁ କେବେ? ତାରିଖ ତ କୁହ। ଏବେ ଯେପରି ତାରିଖ ନିର୍ଦ୍ଧାର୍ଯ୍ୟ କରିଛ ନା, ଏହି ମାସ ଭିତରେ ହିଁ ସନ୍ଦେଶ ଦେବାକୁ ହେବ। ଏହିଭଳି ସମସ୍ତେ ସଦା ପ୍ରସ୍ତୁତ ହୋଇଯାଅ। ଅତି କମ୍ରେ 16,000 ଆତ୍ମା ତ ପ୍ରସ୍ତୁତ ହୋଇଯାଅ। 9 ଲକ୍ଷଙ୍କ କଥା ଛାଡ଼, 16,000 ଆତ୍ମା ତ ପ୍ରସ୍ତୁତ ହୋଇଯାଆନ୍ତୁ। କ'ଣ ପ୍ରସ୍ତୁତ ଅଛ? ତାଳି ବଜାଇବା ତୁଚ୍ଛାଟାରେ ହଁ କରିଦିଅ ନାହିଁ। ଯଦି ତୁମେମାନେ ସଦା ପ୍ରସ୍ତୁତ ହୋଇଯିବ, ତେବେ ବାପଦାଦା ମଧ୍ୟ ବିନାଶ କରିବା ବାଲାଙ୍କୁ ଟଚ୍ କରାଇବେ, ଅର୍ଥାତ୍ ସୂକ୍ଷ୍ମ ପ୍ରେରଣା ଦେବେ। ପ୍ରକୃତି ମଧ୍ୟ ନିଜର କାର୍ଯ୍ୟ ଆରମ୍ଭ କରିଦେବ। ବିଜ୍ଞାନବାଲା ମଧ୍ୟ ସେମାନଙ୍କର କାମ ଆରମ୍ଭ କରିଦେବେ। ଏଥିରେ ବିଳମ୍ବ ହେବ ନାହିଁ, କାରଣ ସବୁକିଛି ପ୍ରସ୍ତୁତ ହୋଇ ରହିଛି। କ'ଣ 16,000 ମାଳା ପ୍ରସ୍ତୁତ ଅଛି ତ? ହୋଇଯିବ ତ? ଏହା ତ ନିଜକୁ ଖସାଇ ନେବା ହୋଇଗଲା ନା? ତେବେ 16,000 ଆତ୍ମାଙ୍କର ସମ୍ପୂର୍ଣ୍ଣ ପବିତ୍ରତାରେ ସମ୍ପନ୍ନ ହେବାରେ ରିପୋର୍ଟ ଆସିବା ଦରକାର। ବାପଦାଦାଙ୍କୁ ତାଳି ବଜାଇବା ପାଇଁ ବିଳମ୍ବ କରିବାର ଆବଶ୍ୟକତା ନାହିଁ। ତୁମେମାନେ କେବଳ ତାରିଖ ଶୁଣାଅ। ଆପଣ ତାରିଖ ଦିଅନ୍ତୁ। ସମସ୍ତଙ୍କୁ ପଚାର, ଦେଖ, ହେବାକୁ ତ ପଡ଼ିବ ନିଶ୍ଚିତ, କିନ୍ତୁ ଏବେ ଯାହା ଶୁଣାଇଲୁ, କେବଳ ଗୋଟିଏ ମୁଁ ଶବ୍ଦକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ପଡ଼ିବ। ତେବେ ଯାଇ ବାବାଙ୍କ ସାଥିରେ ଯିବ, ନଚେତ୍ ପଛେ ପଛେ ଯିବାକୁ ପଡ଼ିବ। ବାପଦାଦା ଏଥିପାଇଁ ହିଁ ଏବେ ଗେଟ୍ ଖୋଲୁନାହାନ୍ତି, କାହିଁକି ନା ଏକାଠି ଯିବାର ଅଛି। ବ୍ରହ୍ମା ବାବା ମଧ୍ୟ ସବୁ ପିଲାଙ୍କୁ ପଚାରୁଛନ୍ତି ଯେ ଗେଟ୍ ଖୋଲିବାର ତାରିଖ ତ କୁହ। ଗେଟ୍ ତ ଖୋଲିବାକୁ ପଡ଼ିବ ନା, ଯିବାକୁ ତ ପଡ଼ିବ ନା। ତେଣୁ ଆଜି ପାଳନ କରିବା ଅର୍ଥ ହୋଇଯିବା। କେବଳ କେକ୍ କାଟିଦେଲେ ହେବ ନାହିଁ, କିନ୍ତୁ ମୁଁକୁ ସମାପ୍ତ କରିବାକୁ ହେବ। କ'ଣ ଏବେ ଭାବୁଛ ନା ଭାବି ସାରିଛ? କାହିଁକି ନା ବାପଦାଦାଙ୍କ ପାଖରେ ଅମୃତ ବେଳାରେ ସମସ୍ତଙ୍କର ଭିନ୍ନ ଭିନ୍ନ ସଂକଳ୍ପ ପହଞ୍ଚୁଛି। ତେଣୁ ପରସ୍ପର ଭିତରେ ବିଚାର ବିମର୍ଶ କରି ବାବାଙ୍କୁ ତାରିଖ ଜଣାଇବ। ଯେତେବେଳ ପର୍ଯ୍ୟନ୍ତ ତାରିଖ ନିର୍ଦ୍ଧାର୍ଯ୍ୟ କରିନାହଁ, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ପ୍ରଥମେ ମହାରଥୀମାନେ ପରସ୍ପର ବସି ତାରିଖ ନିର୍ଦ୍ଧାର୍ଯ୍ୟ କର, ତାପରେ ସମସ୍ତେ ତୁମକୁ ଅନୁକରଣ କରିବେ। ଅନୁକରଣ କରିବା ବାଲା ତ ପ୍ରସ୍ତୁତ ଅଛନ୍ତି। କେବଳ ତୁମମାନଙ୍କର ସାହସ ପାଇଲେ ସେମାନଙ୍କୁ ଆହୁରି ଅଧିକ ବଳ ମିଳିଯିବ। ଯେପରି ଦେଖ, ଏବେ ସମସ୍ତଙ୍କୁ ଉମଙ୍ଗ ଉତ୍ସାହ ଦେବା ଦ୍ୱାରା ସମସ୍ତେ ପ୍ରସ୍ତୁତ ହୋଇଗଲେ ନା, ସେହିପରି ସମ୍ପନ୍ନ ହେବାର ମଧ୍ୟ ଯୋଜନା କର ଏବଂ ନିରନ୍ତର ପ୍ରୟାସ ଜାରି ରଖ। ମୋତେ କର୍ମାତୀତ ହେବାକୁ ହିଁ ପଡ଼ିବ। ଯାହା ବି ହୋଇଯାଉ, ହେବାକୁ ହିଁ ପଡ଼ିବ, କରିବାକୁ ହିଁ ପଡ଼ିବ। ତେବେ ବୈଜ୍ଞାନିକମାନଙ୍କର ଏବଂ ବିନାଶ କରିବା ବାଲାଙ୍କର ବିଚାରର ଶବ୍ଦ ମଧ୍ୟ ବାବାଙ୍କ କାନରେ ପଡ଼ୁଛି। ସେମାନେ ମଧ୍ୟ କହୁଛନ୍ତି, ଆମକୁ କାହିଁକି ବାଧା ଦେଉଛ? ଆଡଭାନ୍ସ ପାର୍ଟିବାଲା ମଧ୍ୟ କହୁଛନ୍ତି, ତାରିଖ ନିର୍ଦ୍ଧାର୍ଯ୍ୟ କର। ବ୍ରହ୍ମା ବାବା ମଧ୍ୟ କହୁଛନ୍ତି, ତାରିଖ ନିର୍ଦ୍ଧାର୍ଯ୍ୟ କର। ତେଣୁ ଏହାର ମଧ୍ୟ ମିଟିଂ କର। ବାପଦାଦା ଏବେ ଆଉ ଏତେ ଦୁଃଖ ଦେଖିପାରୁନାହାନ୍ତି। ପ୍ରଥମେ ତ ତୁମେ ଶକ୍ତିମାନଙ୍କୁ ଏବଂ ଦେବତା ସ୍ୱରୂପ ପାଣ୍ଡବମାନଙ୍କୁ ଦୟା ଲାଗିବା ଦରକାର। ସେମାନେ କେତେ ଚିତ୍କାର କରୁଛନ୍ତି। ଏବେ ତ ସେମାନଙ୍କର ଡାକରାରେ ଶବ୍ଦ ତୁମମାନଙ୍କ କାନରେ ଗୁଞ୍ଜରିତ ହେବା ଉଚିତ। ସମୟର ଆହ୍ୱାନର କାର୍ଯ୍ୟକ୍ରମ କରୁଛ ନା, ଏବେ ଭକ୍ତମାନଙ୍କର ଡାକରା ମଧ୍ୟ ଶୁଣ, ଦୁଃଖୀ ଆତ୍ମାଙ୍କର ଡାକରା ମଧ୍ୟ ଶୁଣ। ସେବା କରିବାରେ ନମ୍ବର ମଧ୍ୟ ଭଲ ନେଉଛ। ଏଥିରେ ତ ବାପଦାଦା ମଧ୍ୟ ସାର୍ଟିଫିକେଟ ଦେଉଛନ୍ତି। ଉମଙ୍ଗ ଉତ୍ସାହ ମଧ୍ୟ ଭଲ ଅଛି। ଗୁଜରାଟ ତ ନମ୍ବର 1 ହୋଇଗଲା। ତେଣୁ ସେମାନଙ୍କୁ ମଧ୍ୟ ନମ୍ବର 1 ଅଭିନନ୍ଦନ। ଏବେ କିଛି କିଛି ଡାକରା ତ ଶୁଣ ନା। ବିଚରା ଆତ୍ମାମାନେ ବହୁତ ଚିତ୍କାର କରୁଛନ୍ତି, ହୃଦୟର ସହିତ ଡାକୁଛନ୍ତି, ଡହଳ ବିକଳ ହେଉଛନ୍ତି। ବୈଜ୍ଞାନିକମାନେ ମଧ୍ୟ ବହୁତ ଚିତ୍କାର କରୁଛନ୍ତି, କେବେ କରିବୁ, କେବେ କରିବୁ? କହି କହି ଡାକ ଛାଡ଼ୁଛନ୍ତି। ଯଦିଓ ଆଜି କେକ୍ କାଟିଦିଅ, କିନ୍ତୁ କାଲିଠାରୁ ଡାକରା ଶୁଣ। ପର୍ବପର୍ବାଣୀ ପାଳନ କରିବା ତ ସଙ୍ଗମ ଯୁଗର ଆନନ୍ଦ ଉତ୍ସବ ଅଟେ। ଗୋଟିଏ ପଟେ ପାଳନ କରିବା, ଆଉ ଗୋଟିଏ ପଟେ ଆତ୍ମାମାନଙ୍କୁ ପ୍ରସ୍ତୁତ କରିବା। ଆଚ୍ଛା, ତେବେ କ'ଣ ଶୁଣିଲ? ତୁମମାନଙ୍କର ଗୋଟିଏ ଗୀତ ଅଛି ନା, "दुखियों पर कुछ रहम करो"। ତେବେ ତୁମମାନଙ୍କ ବ୍ୟତୀତ ଆଉ କେହି ବି ରହମ ଅର୍ଥାତ୍ ଦୟା କରିପାରିବେ ନାହିଁ। ସେଥିପାଇଁ ଏବେ ସମୟ ଅନୁସାରେ ଦୟାର ମାଷ୍ଟର ସାଗର ହୁଅ। ନିଜ ଉପରେ ମଧ୍ୟ ଦୟା କର, ଅନ୍ୟ ଆତ୍ମାମାନଙ୍କ ଉପରେ ମଧ୍ୟ ଦୟା କର। ଏବେ ନିଜର ଏହି ସ୍ୱରୂପର ଲାଇଟ୍ ହାଉସ୍ ହୋଇ ଲାଇଟ୍ର ଭିନ୍ନ ଭିନ୍ନ କିରଣ ଦିଅ। ସାରା ବିଶ୍ୱର ଅପ୍ରାପ୍ତ ଆତ୍ମାମାନଙ୍କୁ ପ୍ରାପ୍ତିର ଆଞ୍ଜୁଳିର କିରଣ ଦିଅ। ଆଚ୍ଛା, ସମସ୍ତ ସାକ୍ଷାତ ବାବାଙ୍କ ଭଳି ମୂରତ ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ଉମଙ୍ଗ ଉତ୍ସାହରେ ରହୁଥିବା ବାବାଙ୍କର ସମୀପ ଆତ୍ମାମାନଙ୍କୁ, ସର୍ବଦା ସବୁ ପଦକ୍ଷେପକୁ ବାବାଙ୍କ ସମାନ କରୁଥିବା ପିଲାମାନଙ୍କୁ, ଚାରିଆଡ଼ର ବ୍ରାହ୍ମଣ ଜନ୍ମର ଅଭିନନ୍ଦନର ପାତ୍ର ପିଲାମାନଙ୍କୁ, ସର୍ବଦା ଏକାଗ୍ରତାର ଶକ୍ତି ସମ୍ପନ୍ନ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ପଦ୍ମା ପଦ୍ମ ଗୁଣା ଜନ୍ମ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ପ୍ରାଣପ୍ରିୟ ଅବ୍ୟକ୍ତ ବାପଦାଦା ନିଜର ହସ୍ତ ଦ୍ୱାରା ଶିବଧ୍ୱଜ ଉତ୍ତୋଳନ କରିବା ସହିତ ସମସ୍ତଙ୍କୁ ଅଭିନନ୍ଦନ ଦେଲେ। ଆଜିର ଦିନରେ ସମସ୍ତେ ନିଜ ନିଜର ଜନ୍ମଦିନର ଅଭିନନ୍ଦନ ଦେଇଛନ୍ତି ଏବଂ ନେଇଛନ୍ତି, ତା ସହିତ ପତାକା ମଧ୍ୟ ଉତ୍ତୋଳନ କରିଛନ୍ତି। କିନ୍ତୁ ଏବେ ସେହି ଦିନକୁ ଖୁବ୍ ଶୀଘ୍ର ପାଖେଇ ଆଣିବାକୁ ହେବ, ଯେଉଁ ଦିନ ବିଶ୍ୱର ଗ୍ଲୋବ୍ ଉପରେ ସର୍ବ ଆତ୍ମାମାନେ ଛିଡ଼ା ହୋଇ ତୁମମାନଙ୍କର ମୁଖମଣ୍ଡଳରେ ବାପଦାଦାଙ୍କର ପତାକାର ଦର୍ଶନ କରିବେ। ତେବେ ଏହି କପଡ଼ାର ପତାକା ତ ନିମିତ୍ତ ମାତ୍ର ଅଟେ, କିନ୍ତୁ ପ୍ରତ୍ୟେକ ସନ୍ତାନର ଚେହେରା ବାବାଙ୍କର ଚିତ୍ରକୁ ଦର୍ଶାଉଥିବ। ଏହିଭଳି ଧ୍ୱଜା ଉତ୍ତୋଳନ କରିବାକୁ ହେବ। ସେହି ଦିନକୁ ମଧ୍ୟ ବହୁତ ବହୁତ ଶୀଘ୍ର ଆଣିବାକୁ ହେବ ଏବଂ ଆସିବ, ଆସିବ, ଆସିବ। ଓମ୍ ଶାନ୍ତି। ବରଦାନ: ରାଜକୀୟ ବିନାଶୀ ଇଚ୍ଛାଗୁଡ଼ିକରୁ ମୁକ୍ତ ରହି ସେବା କରୁଥିବା ନିସ୍ୱାର୍ଥ ସେବାଧାରୀ ହୁଅ। ରାଜକୀୟ ବିନାଶୀ ଇଚ୍ଛାଗୁଡ଼ିକରୁ ମୁକ୍ତ ରହି ସେବା କରୁଥିବା ନିସ୍ୱାର୍ଥ ସେବାଧାରୀ ହୁଅ। ଯେପରି ବ୍ରହ୍ମା ବାବା କର୍ମର ବନ୍ଧନରୁ ମୁକ୍ତ, ସ୍ୱତନ୍ତ୍ର ହେବାର ପ୍ରମାଣ ଦେଇଛନ୍ତି, କେବଳ ସେବା ଅର୍ଥେ ସ୍ନେହର ବନ୍ଧନ ବ୍ୟତୀତ ଅନ୍ୟ କୌଣସି ବନ୍ଧନ ନଥିଲା। ସେବାରେ ଯେଉଁ ସବୁ ରାଜକୀୟ ଅର୍ଥାତ୍ ସୂକ୍ଷ୍ମ ବିନାଶୀ ଇଚ୍ଛା ରହିଥାଏ, ତାହା ମଧ୍ୟ ହିସାବ କିତାବର ବନ୍ଧନରେ ବାନ୍ଧି ଦେଇଥାଏ। ସଚ୍ଚା ସେବାଧାରୀ ଆତ୍ମା ଏହିଭଳି ହିସାବ କିତାବ ଠାରୁ ମଧ୍ୟ ମୁକ୍ତ ରହିଥାନ୍ତି। ଯେପରି ଦେହର ବନ୍ଧନ, ଦେହର ସମ୍ବନ୍ଧର ବନ୍ଧନ ରହିଥାଏ, ସେହିପରି ସେବାରେ ସ୍ୱାର୍ଥ ଭାବ ରହିବା ମଧ୍ୟ ବନ୍ଧନ ଅଟେ। ତେଣୁ ଏହି ବନ୍ଧନ ଠାରୁ ବା ସୂକ୍ଷ୍ମ ହିସାବ କିତାବର ବନ୍ଧନ ଠାରୁ ମୁକ୍ତ ନିସ୍ୱାର୍ଥ ସେବାଧାରୀ ହୁଅ। ସ୍ଲୋଗାନ: ପ୍ରତିଜ୍ଞାକୁ ଫାଇଲ୍ ଭିତରେ ରଖ ନାହିଁ, ଫାଇନାଲ ହୋଇ ଦେଖାଅ। ପ୍ରତିଜ୍ଞାକୁ ଫାଇଲ୍ ଭିତରେ ରଖ ନାହିଁ, ଫାଇନାଲ ହୋଇ ଦେଖାଅ। ସୂଚନା: ଆଜି ମାସର ତୃତୀୟ ରବିବାର, ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ସମସ୍ତ ବ୍ରହ୍ମାବତ୍ସମାନେ ସଂଗଠିତ ରୂପରେ ସନ୍ଧ୍ୟା 6ଟା 30 ମିନିଟ୍ ଠାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ବିଶେଷ କରି ଶାନ୍ତିଧାମର ଗହନ ଶାନ୍ତିର ଅନୁଭବ କରିବା ସହିତ ମନ ବୁଦ୍ଧିକୁ ଏକାଗ୍ର କରି ଜ୍ୱାଳା ସ୍ୱରୂପରେ ସ୍ଥିତ ହୋଇ ସମ୍ପନ୍ନତା ଏବଂ ସମ୍ପୂର୍ଣ୍ଣତାର ଅନୁଭବ କରିବା ହେବେ। ଓମ୍ ଶାନ୍ତି।